ବିରୋଧୀଙ୍କ ବ୍ୟକ୍ତିଗତ ଆକ୍ଷେପକୁ ନେଇ ମୁହଁ ଖୋଲିଲେ ସଦର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ପତ୍ନୀ ବିୟୋଗ ଦୁଃଖ ଯୋଗୁଁ ସେ ସଦର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ନିୟମିତ ଯୋଗାଯୋଗ ରଖିପାରିନଥିଲେ କହିଲେ ମାନସ। ବିରୋଧୀଙ୍କ ଆକ୍ଷେପର କଡ଼ା ମୁକାବିଲା ପାଇଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବାଲେଶ୍ୱର ସଦର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ସଦର ନିର୍ବାଚନ ମଣ୍ଡଳୀ ପାଇଁ ପରଦେଶୀ ଚଢ଼େଇ ଭାବେ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ନେଇ ବିରୋଧୀମାନେ କରୁଥିବା ଆକ୍ଷେପ ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ପଟ୍ଟନାୟକ କହିଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନ ଓ ସମ୍ବେଦନଶୀଳତାରେ ବିଚଳିତ ବିରୋଧୀ ଦଳର ପ୍ରାର୍ଥୀ ଓ ନେତାମାନେ ତାଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ଅତ୍ୟନ୍ତ ନିନ୍ଦନୀୟ ବେପାର ବୋଲି ସେ କହିଛନ୍ତି। 2007 2014 ପର୍ଯ୍ୟନ୍ତ କୌଣସି ସ୍ୱାର୍ଥ ଆଶା ନ ରଖି ସେ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିରନ୍ତର ସେବା ଦେଇ ଆସୁଥିଲେ। ସାମୂହିକ ସ୍ୱାର୍ଥରକ୍ଷାଠାରୁ ଆରମ୍ଭ କରି ବ୍ୟକ୍ତିଗତ ସମସ୍ୟା ଏମିତିକି ବିବାହ ବ୍ରତ ମୃତାହ କର୍ମ ଓ ବନ୍ୟାବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିଲେ, ଯାହାର ଫଳସ୍ୱରୂପ 2014 ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ମଧ୍ୟ ତାଙ୍କୁ 25,000 ଅଧିକ ଭୋଟ୍ ମିଳିଥିଲା ବୋଲି ସେ କହିଛନ୍ତି। 2015 ପତ୍ନୀ ହଠାତ୍ ଦୂରାରୋଗରେ ଆକ୍ରାନ୍ତ ହେବା ଓ 2016 ଫେବୃଆରୀ ମାସରେ ତାଙ୍କର ପରଲୋକ ଘଟିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଦୀର୍ଘଦିନର ନିସଙ୍ଗତା ପରେ କିଛିଟା ସ୍ୱାଭାବିକ ହେବା ପରେ ଶିଶୁପୁତ୍ରର ଯତ୍ନକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହି ସମୟ ମଧ୍ୟରେ ସାମୂହିକ ଭାବେ ସେ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ନିୟମିତ ସମ୍ପର୍କ ରଖିପାରିନଥିଲେ। ମାତ୍ର ଏବେ ପୁଅ ବଡ଼ ହେବା ସହ ବୋର୍ଡିଂ ସ୍କୁଲ ଯିବା ପରେ ପୂର୍ବଭଳି ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖଦୁଃଖର ସାଥୀ ହୋଇ ଜୀବନର ବାକି ସମୟ ବିତାଇଦେବାକୁ ମନସ୍ଥ କରିଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ମାତ୍ର ବାସ୍ତବତା ନଜାଣି ବିରୋଧୀମାନେ ପରଦେଶୀ ଚଢ଼େଇ ଭଳି ଆକ୍ଷେପ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ ଆରୋପ ଉଠାଇଛନ୍ତି। ବରଂ ପୂର୍ବଭଳି ସମାଜସେବା ଓ ଜନସମ୍ପର୍କ ତଥା ଲୋକମାନଙ୍କ ମଧ୍ୟରେ ବ୍ୟସ୍ତ ରହି ଅତୀତର ଦୁଃଖକୁ ଭୁଲିବା ହିଁ ତାଙ୍କ ଜୀବନର ଏକମାତ୍ର ପନ୍ଥା ହୋଇଛି ବୋଲି ସେ କହିଥିଲେ। ନିର୍ବାଚନରେ ବିଜୟ ପରାଜୟ ଏକ ପ୍ରସଙ୍ଗ ନ ହୋଇ ସଦର ନିର୍ବାଚନ ମଣ୍ଡଳୀ ଏବେ ତାଙ୍କ ବଞ୍ଚିବାର ରାହା ପାଲଟିଛି ବୋଲି ଶ୍ରୀ ଦାସ ପଟ୍ଟନାୟକ କହିଛନ୍ତି। ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ଏହି ସ୍ପଷ୍ଟୀକରଣ ଯଥେଷ୍ଟ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ଜନସମର୍ଥନ ବିପୁଳ ଭାବେ ମିଳୁଛି କଂଗ୍ରେସ ଦଳ, ପ୍ରାର୍ଥୀ କଂଗ୍ରେସ ଦଳ ତ ମୋର ନିଜ ଘର ଏବଂ ସାଇ ପଡ଼ିଶା ଘରୁ ବି ସମର୍ଥନ ମିଳୁଛି। ଅନ୍ୟ ଦଳ ଯେଉଁ ସାଇ ପଡ଼ିଶା ଅଛନ୍ତି, ଆପଣ ଜଣେ ରାଷ୍ଟ୍ରୀୟ ଦଳରେ ଠିଆ ହୋଇଛନ୍ତି, ସେଠୁ ବି ବହୁତ ସମର୍ଥନ ମିଳୁଛି। ତାଙ୍କର ସରପଞ୍ଚ, ତାଙ୍କର ସମିତି ସଭ୍ୟ ସେମାନେ ସବୁ ସମର୍ଥନ କରୁଛନ୍ତି ଏବଂ ଆଉ ଜଣେ ଯେଉଁ ଏଠିକା ରାଜ୍ୟର ଦଳ ସେଠୁ ବି ସମର୍ଥନ ମୋତେ ମିଳୁଛି। ତ ବେଳେବେଳେ ଖୁସି ଲାଗୁଛି ଯେ ମୁଁ ଏମିତି କ'ଣ କରିଦେଇଛି କି ମୋ ଭିତରେ କ'ଣ ଦେଖୁଛନ୍ତି। ଦଳ ମତ ନିର୍ବିଶେଷରେ ମୋତେ ସାହାଯ୍ୟ କରିବା ପାଇଁ ଲୋକ ଭାବି ଲାଷ୍ଟ 2 ହେଲା ମୁଁ ଦେଖୁଛି ମୋତେ 2 ରାଜନୈତିକ ଦଳ ବିଶେଷ କରି BJP ଏବଂ ଜୀବନ ବାବୁ ମୋତେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, କହୁଛନ୍ତି ଯେ 4 ହେଲା ଆସିନି, ନିର୍ବାଚନ ସରିବ ସେ ପୁଣି ପଳେଇବ। ମୁଁ ତା ବିଷୟରେ କ୍ଲାରିଫିକେସନ କରିବା ଦେବା ପାଇଁ ଡାକିଥିଲି ସେ ସୁରେଶ ଭାଇଙ୍କୁ, କାହିଁକି ଆଜ୍ଞା ମୋ ବାପା ମାଆ ନାଁ ରଖିଥିଲେ ମାନସ ଦାସ ପଟ୍ଟନାୟକ, ମୋର ପରିଚୟ ସୃଷ୍ଟି କରିଥିଲେ ଜନସାଧାରଣ ଏବଂ କିଛି ପ୍ରେସ୍ ବନ୍ଧୁମାନେ। ଆରଥର ଯେଉଁ 25,000 ଭୋଟ୍ ପାଇଥିଲି ଆପଣମାନଙ୍କ ମୋ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିଥିଲେ ନିର୍ଣ୍ଣାୟକ ଭୂମିକା ଥିଲା ଏବଂ ମୁଁ କହିଲି କାହିଁକିନା ଆପଣମାନଙ୍କୁ ନ ଡାକିକିନା ମୁଁ ମୋର ଯେଉଁ ମୋତେ ପର୍ସନାଲ ଆଟାକ୍ କରାହେଉଛି ତା ବିଷୟରେ ଅବଗତ କରେଇଲି। ଗତ ନିର୍ବାଚନରେ ମୋ ସ୍ତ୍ରୀ ମେନ୍ କ୍ୟାମ୍ପେନର ଥିଲା ମୋ ପରିବାରର ଏବଂ ତା'ର ବିୟୋଗ ହୋଇଥିଲା, ସେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରେ ମୁଁ ଆସିପାରିନଥିଲି ବାଲେଶ୍ୱର, ଯଦି ମୋ ନିଜ ପରିବାରକୁ ଠିକ୍ ନ କରିପାରିବି ମୁଁ ଅନ୍ୟ ପରିବାରକୁ କାହାକୁ ଠିକ୍ କରିବି, ଲୋକ ପ୍ରଶ୍ନ କରିବେ। ମୋ ଛୋଟ ପିଲାଟେ ଥିଲା 4 ଯିଏ ଝାଡ଼ା ଯାଇକିନା ବି ପାଣି ମରା ଶିଖିଲା ଏବଂ ମୁଁ ସେତେବେଳେ ବାପା ବି ହେଲି ମାଆ ବି ହେଲି, ଆଜ୍ଞା ଅନୁଭବ ସେତେବେଳେ କରିପାରିଲି ମୋ ମାଆ ମୋତେ କେତେ କଷ୍ଟ କରିକିନା ଭଲ କରିଛି। ଏବଂ ତାପରେ ମୁଁ ବି ନିଷ୍ପତ୍ତି, ମୁଁ ଆପଣଙ୍କ ଆଗରେ କହୁଛି ମୁଁ ନିଷ୍ପତ୍ତି ନେଇଥିଲି ପ୍ରାୟ ମୋ ପାଇଁ ରାଜନୀତି ନାହିଁ ଏବଂ 2018 ଏଣ୍ଡ ବେଳକୁ କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ବ୍ୟକ୍ତି ଜବରଦସ୍ତି କଲେ କି ମାନସ ବାବୁ ଆପଣ ନ ଜିତି ନ ଆସିନେ ବାଲେଶ୍ୱର ଆଜ୍ଞା ବିକଳାଙ୍ଗ ହେଇଯିବ, ଅନାଥ ହେଇଯିବ, କାହିଁକି ଯେଉଁ ପ୍ରାର୍ଥୀ ଅଛନ୍ତି 10 ହେଲା କିଛି କରିନାହାନ୍ତି ଏବଂ ବାଧ୍ୟ ହେଇକିନା ଆମେ ଯେଉଁ ପ୍ରାର୍ଥୀଙ୍କୁ ଆଉ ଜଣେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେବୁ, ତାଙ୍କୁ ଦେଲା ମାନେ ବାଲେଶ୍ୱରରେ ଅସ୍ଥିରତା ବଢ଼ିଲା ଇଲେକ୍ସନ୍। ଆଜ୍ଞା ମୁଁ ବି ଚିନ୍ତା କଲି ମୋତେ PCC ପ୍ରେସିଡେଣ୍ଟ ଗୋଟେ
ସେହି କଥା କହିଲେ ଏବଂ ବାଲେଶ୍ୱରରେ ବିଭିନ୍ନ ରାଜନୀତିକ ଲୋକ କିଏ ଏକ୍ସ ଏମ୍ ଏଲ୍ ଏ କିଏ ଚାରିଥର କିଏ ପାଞ୍ଚ ଥର ଏବେ ଏମ୍ ଏଲ୍ ଏ ହୋଇଛନ୍ତି ସେମାନେ ବି ମୋତେ କହିଲେ କି ମାନସ ତୋ ପାଖରେ ତିନି ହିଁ ଅପସନ୍ ଯଦି ଆଉ ଥରେ ବାହା କରିବାର କର ଆମେ ତୋତେ ଯୋଉ ବ୍ୟବସ୍ଥା କରିବୁ ଦ୍ୱିତୀୟତଃ ଦଶ ବର୍ଷ ପରେ ଯଦି ମଠରେ ରହିବୁ ତ ଛାଡ଼ିଦେ ରାଜନୀତି କିନ୍ତୁ ଆମେ ତୋତେ କହୁଛୁ ତୁ ଲୋକଙ୍କ ଭିତରେ ରହ ଲୋକଙ୍କ ସେବା କର ଲୋକ ଚାହୁଁଛନ୍ତି ତ ବାକି ଜୀବନ ଭଲରେ କଟିଯିବ ଏବଂ ତୋତେ ନିହାତି ବାଲେଶ୍ୱର ଆସି ତୋର ତୁ ଯେତେବେଳେ ତୋର ଯେତେବେଳେ ବିୟୋଗ ହବ ତୁ ଯେତେବେଳେ ମରିବୁ କହିବେ ହଁ ନେତାଟା ଥିଲା ମାନସ ଆମ ପାଇଁ କିଛି କରିଛନ୍ତି।